ସୂର୍ଯ୍ୟପୁତ୍ରଙ୍କ ହତ୍ୟା ସୁପାରି ସୂର୍ଯ୍ୟ ହେଉଛନ୍ତି ଦିଗପହଣ୍ଡିର ପାୱାରଫୁଲ ବିଧାୟକ। ସୂର୍ଯ୍ୟନାରାୟଣ ପାତ୍ର ପୂର୍ବତନ ବାଚସ୍ପତି ପୂର୍ବତନ ମନ୍ତ୍ରୀ ଏବଂ ଏବେ ଦିଗପହଣ୍ଡିର କମାଣ୍ଡ ସମ୍ଭାଳୁଛନ୍ତି ତାଙ୍କ ପୁଅ ବିପ୍ଳବ। ଏବଂ ବିପ୍ଳବ ପାତ୍ରଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ଇଏ ହେଉଛନ୍ତି ବିପ୍ଳବ ପାତ୍ର ଏବଂ ଇଏ ସୂର୍ଯ୍ୟ ପାତ୍ରଙ୍କ ପୁଅ। ଏବଂ ୟାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି, ଅଭିଯୋଗ ଆଣିଛନ୍ତି ହତ୍ୟାର ଶିକାର ଯିଏ ହେଇଛନ୍ତି ବିଜେଡି ନେତା ଲଲିତ ମୋହନ ମହାପାତ୍ରଙ୍କ ସମ୍ପର୍କୀୟ। ଏକଥା କହୁଛନ୍ତି ଯେ ବିପ୍ଳବ ପାତ୍ର ସୁପାରି ଦେଇକି ତାଙ୍କ ଦାଦାଙ୍କୁ ହତ୍ୟା କରିଛନ୍ତି ଏବଂ ଇଏ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର, ଇଏ ବିଜେଡି ବିଜେଡି ଫାଇଟ୍ରୁ ଇଏ ହତ୍ୟାକାଣ୍ଡ ଘଟିଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ମୃତ ଲଲିତ ମୋହନ ମହାପାତ୍ରଙ୍କ ପରିବାର ଲୋକେ, ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଏ ଯେଉଁ ରାମକୃଷ୍ଣ ମିସ୍ତ୍ରୀ ଯେଉଁ ପିଲାଟା ମାରିଛି, ଇଏ ଜଣେ ସୁପାରୀ କିଲର, ଇଏ ଗଞ୍ଜେଇ ବେପାର କରୁଛି, ଡ୍ରଗ୍ସ ବେପାର ମଦ ବେପାର କରୁଛି, ଇଏ ସୁପାରୀ କିଲର, ପଇସା ଦେଲେ ଇଏ ଯାହାକୁ ହେଲେ ମାରେ କହିଲେ ମାରିପାରିବ। ଆକୁ ମୋହରା କରିକି କିଛି ପଇସା ଦେଇକି ଆକୁ ଆମ ଦାଦା ମର୍ଡ଼ର କରିଛନ୍ତି। ସୁପାରୀ କିଏ ପଇସା ଦେଇଛି ଆପଣ? ଯାହା ଆମ ଗାଁରେ କଥା ଆସୁଛି, ଯଦି ସୂର୍ଯ୍ୟ ପାତ୍ର ପୁଅ ବିପ୍ଳବ ପାତ୍ର ଦେଇଥିଲି କାହାର ଆମ କଥା ଆସୁଛନ୍ତି ଗାଁରେ। ଦଲିତଙ୍କର ପୁତୁରା ଯିଏ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ସୁପାରୀ କିଲିଂ, ଏବଂ ଯେଉଁ କଥା ଆସୁଛି ରାମକୃଷ୍ଣ ସେ ବିପ୍ଳବ ରାଓ ବିପ୍ଳବ ପାତ୍ରଙ୍କ ଲୋକ ବୋଲି ସନ୍ଦେହ ହେଉଛି, ଏବଂ ସନ୍ଦେହ ଘେରରେ ବିପ୍ଳବ ଯିଏ ହେଉଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁଅ। ଏବଂ ଏଠି ଦିଗପହଣ୍ଡିରେ ବିପିନ ବିପ୍ଳବ ବିବାଦରେ ଗଡ଼ୁଛି ମୁଣ୍ଡ, ଇଏ ବିଜେଡି ଭର୍ସେସ୍ ବିଜେଡି, ବିପିନ ଆଉ ବିପ୍ଳବ ଯଦି ନାଁ ନେବି ତାହେଲେ ବର୍ଷକ ଭିତରେ ଛଅ ମୁଣ୍ଡ ଗଡ଼ିଲାଣି। ଦୟାକରି ଟିକେ ଗ୍ରାଫିକ୍ସ ଆଣନ୍ତୁ, ପାଳଝାଡ଼ିର ସୁଧୀର ପାତ୍ର, ସେହି ପାଳଝାଡ଼ିର ସୁଦର୍ଶନ ସୁଆର, ସହଦେବ ଟିକରପଡ଼ାର ତୋଫାନୀ ଗୌଡ଼, ନବରଙ୍ଗପୁରର ବାବୁ ଗୌଡ଼, ନବରଙ୍ଗପୁରର ପ୍ରଦୀପ ସାହୁ, ଦେଖନ୍ତୁ ଗ୍ରାଫିକାଲି ଆପଣ ଦେଖନ୍ତୁ, ଏମାନେ ସବୁ ହତ୍ୟାର ଶିକାର ହୋଇଛନ୍ତି। ଏବଂ ବିପିନ ବିପ୍ଳବ ବିବାଦରେ ମୁଣ୍ଡ ଗଡ଼ୁଛି, ଏବଂ ବିପ୍ଳବ ପାତ୍ର ଯିଏ ହେଉଛନ୍ତି ସୂର୍ଯ୍ୟ ପାତ୍ରଙ୍କ ପୁଅ, ସେ ଏବେ ବିବାଦ ଘେରରେ, ତାଙ୍କ ନାଁରେ ସୁପାରୀ କିଲିଂର ସଙ୍ଗୀନ ଅଭିଯୋଗ ଆସୁଛି।